द्विचत्वारिंशोऽध्याय मुचिराम संवाद। श्रीराम पद्मपाद चिंती कहे चैतन्य महाज्योति। शुण सुमन श्रद्धा भावे मु जाहा कहुअछि एबे। हरि भकत कथा रस केवल कर्णकु पीयूष। जे पुण गोदावरी पासे अड़का पल्ली नाम देशे। ସେ ଦେଶେ କଇ ନଗର ନାମ କନକାବତୀପୁର। ସେହୁ ନଗରରେ ତାର ସ୍ଥିତି ଜାତିରେ ଅଟେ ମୁଚି ଜାତି। ରାମ ବେହେରା ନାମ ତାର ଚର୍ମ ପାଦୁକା ଯା ବେପାର। ଭାରିଜା ନାମ ତାର ମୂଳି ପତିର ଆଜ୍ଞା ଥାଏ ପାଳି। ତାହାର ଏକଇ କୁମର ପିତା ବଚନ ମୂଳ ତାର। ଏମନ୍ତ ତିନି ପ୍ରାଣୀ ଥାନ୍ତି ଚର୍ମ ଚିପୁଲିସି ନୀତି। ତିନିହେ ତାହା ବିକି ଆଣି ସୁଖେ ବଞ୍ଚନ୍ତି ତିନି ପ୍ରାଣୀ। ନିଜ ହଇଲେ କିସ ହେବ କେବଳ ଥାଏ ହରି ଭାବ। ଜୀବରେ ତାର ଦୟା ମନ ସତ୍ୟାନୁରୂପେ ଦିଏ ଦାନ। ଶ୍ରୀଗୀତ ଗୋବିନ୍ଦରୁ ପଦେ ସମ୍ପୂର୍ଣ୍ଣ ନୁହେଁ ତହୁଁ ଅଧେ। ଶିକ୍ଷିଣ ଘୁଷୁଥାଏ ନୀତି କରୁଣ ଥାଇ ନିଜ ବୃତ୍ତି। ସଧୀରେ ସଧୀରେ ସମୀର ବହଇ ଯମୁନାର ତୀର। ଶ୍ରୀ ବୃନ୍ଦାବନ ବାଲି କୁଦ ଯହିଁ ଜନ୍ମିତ ପ୍ରେମାନନ୍ଦ। ବସତି ବନେ ବନମାଳି ଚିନ୍ତି ଶ୍ରୀ ରାଧାକୃଷ୍ଣ କେଳି। ଏତେକ ଘୁଷୁଥାଇ ମାତ୍ର ପ୍ରଣାମ କରି ଅହରାତ୍ର। ଭୋଜନ ଶୟନର ବେଳେ ତା ନିଜ ବିଷୟର କାଳେ। ଆଣ୍ଟେ ତା ଗଣ୍ଠି କରି ହୃଦ ଘୁଷୁଣ ଥାଇ ଏହୁ ପଦ। ଏମନ୍ତ କେତେ ଦିନ ଠାରେ ସେ ରାଜେ ଭାଗବତ ଘରେ। ଚୁରେ ଯେ ପଶି ଚୁରି କରି ଅନେକ ଧନ ରତ୍ନ ଧରି। ଦେଖିଲେ ଦେବତା ଖଟୁଲି ବହି ଆଣିଲେ କିସ ବୋଲି। ସବୁ ହିଁ ଶାଳଗ୍ରାମ ଶିଳା ନବୀନ ଘନ ଜିଣି କଳା। ତାହାକୁ ବଲେ ସେ ପଥର ତେଣୁ ସେ ନକରି ଆଦର। ବ୍ରହ୍ମା ମୁନିକି ଯେ ଦୁର୍ଲଭ ଦର୍ଶନେ ଭକ୍ତି ମୁକ୍ତି ଦେବ। ତାହାକୁ ବଲେ ସେ ପଥର ତେଣୁ ସେ ନକରି ଆଦର। କିସ ଏ କରିବା ବଇଲେ ବାହାରେ ପକାଇ ନ ଦେଲେ। ତହିଁରେ ଏକ କଣ ଥିଲା ମୂର୍ତ୍ତିଏ ବାଛିଣ ଘେନିଲା। ଅତି ପୃଥକ ମନୋହର ଲାବଣ୍ୟ ଶିଳା ଦାମୋଦର। ଅଞ୍ଜନ କଳାରୁ ଚିକଣ ଝଳିଲେ ଅମୂଲ୍ୟ ଦର୍ପଣ। ତମାଳ ଦଳ ନବଘନ କାଳିନ୍ଦୀ ଜଳର ସମାନ। ଧିକ କରଇ ଭୃଙ୍ଗ ଶ୍ରେଣୀ ଜ୍ୟୋତି ନିନ୍ଦଇ ନୀଳମଣି। କସ୍ତୁରୀ କଳା ଧିକ୍କାରଇ ସମାନ ଏ ସଂସାରେ ନାହିଁ। ଶରଧା କରି ତାହା ଧରି ବଲେ କରିବା ଘୋରା ଘୋରି। ନହିଲେ କି ମାଗିଲେ ଦେବି ଭଲା ମୁଁ ଏହା ଧରିଥିବି। ଏମନ୍ତେ ବୋଲି ଘେନି ଗଲା ତା ନିଜ ମନ୍ଦିରେ ରଖିଲା। କେତେ ହେ ଦିନ ଘରେ ଥାଇ ମୁଚିର ଘରେ ଦେଲା ନେଇ। ବଇଲା ଏ ପଥର ରଖି ତର ସଜକୁ ଘଷ ଦେଖି। କେମନ୍ତେ ଦାଢ଼ ଏଥି ହେବ ବୁଝିଛି ପୁଲି ଯୁଡ଼େ ଦେବ। ତା ଶୁଣି ସେ ରାମ ବେହେରା ଆନନ୍ଦ ମନେ ହୋଇ ତ୍ୱରା। ବଇଲେ ଦେଖି ସେ ପଥର ଘଷି ଜାଣିବି କାତି ମୋର। ହେମନ୍ତ ଶୁଣି ସେ ଚଣ୍ଡାଳ ଦେଲା ଶାଳ ଗ୍ରାମ ଶୀଳ। ମର୍କତ ମଣିର ସଦୃଶ ତା ଦେଖି ମୁଚି ମନ ତୁଷ। ହଇଛି ଅତ୍ୟନ୍ତ ବର୍ତ୍ତୁଳ ଲାବଣ୍ୟ ମନୋହର ଶୀଳ। ଦେଖି ମୁଁ ରଖିବି ବଇଲା ତାକୁ ଚିପୁଲି ଯୁଡ଼େ ଦେଲା। ସେହି ଦିନରୁ ନୀତି ନୀତି ପାଦେ ମାଡ଼ି ନ ଘଷେ କାତି। ତେଣେ କଟାଇ ଚର୍ମ ଖଣ୍ଡେ ଘଷଇ ଶାଳଗ୍ରାମ ମୁଣ୍ଡେ। ମନରେ ହୋଇ ନ ସାନନ୍ଦ ପଢ଼ଇ ଶ୍ରୀଗୀତ ଗୋବିନ୍ଦ।
ପଦକ ଗାଉଥାଇ ନୀତି କରି ତାହାର ନିଜ ବୃତ୍ତି। ନ ଜାଣେ ଅନ୍ୟ କଥା ମାନ ସେହି ପଦକ ଗଣ୍ଠି ଧନ। କରି ଗାୟନ କରୁଥାଇ ମନେ କଳ୍ପନା ତାର ନାହିଁ। ଏମନ୍ତେ ଗଲା କେତେ ଦିନ ଏଥି ଉତ୍ତାରେ ଶୁଣ ମନ। ଦିନେ ଏକଇ ବ୍ରାହ୍ମଣ ସକଳ ଗୁଣେ ବିଚକ୍ଷଣ। ସକଳ ଶାସ୍ତ୍ରରେ ପଣ୍ଡିତ ଶୁଣି ପଣ୍ଡିତ ଦୃଢ଼ ବ୍ରତ। ଜାଣଇ ପାପ ପୁଣ୍ୟ ଯେବା ନିରତେ କରେ ବିଷ୍ଣୁ ସେବା। ଏମନ୍ତ ବିପ୍ର ସେହି ପଥେ ଗମଇ ସ୍ନାନର ନିମନ୍ତେ। ଦେଖିଲା ଶାଳଗ୍ରାମ ଶିଳା କାଳିନ୍ଦୀ ଜଳ ପରି କଳା। ସକଳ ଶାସ୍ତ୍ରରେ ପଣ୍ଡିତ ସେ ଦେଖି ହେଲା ଆଚମ୍ବିତ। ସେ ଶାଳଗ୍ରାମ ଶିଳା ଦେଖି ପିଛଡ଼ା ନ ପଡ଼ଇ ଆଖି। ଚରଣେ ମୁଚି ମାଡ଼ି ଧରି କାତି ଘଷଇ ଜଳ ଭରି। ଦେଖି ହୃଦୟ ଗଲା ଫାଟି ନେତ୍ରୁଲୁତକ ହେଲା ବୃଷ୍ଟି। ଭଲଇ ଶୁଣ ହେବେ ହେରା କଥାଏ କହିବି ମୁଁ ପରା। ଘେନି ତୁମହର ବଚନ ଅନେକ ହେବ ତୋର ପୁଣ୍ୟ। ଏ ଶିଳା ଗୋଟି ଦେବୁ ମତେ ତଜସ ରହିବ ଜଗତେ। ତା ଶୁଣି ବଇଲା ସେ ମୋଚି ଧନ ଦେଇନ ମୁଁ କିଣିଛି। ଦେଖ ମୋ କାର୍ଯ୍ୟକୁ ଆସଇ ନୀତି ମୁଁ ଶସ୍ତ୍ର ଯେ ଘଷଇ। ତତେ ଯଦ୍ୟପି ଏହା ଦେବି ମୁଁ ପୁଣ କେମନ୍ତେ କରିବି। ତା ଶୁଣି ବିପ୍ର ବୋଲେ ହଟି ନିଅତୁ ଟଙ୍କା 5 ଗୋଟି। ଏ ଶିଳାକୁ ଗୋ ମତେ ଦେଇ ଆନ ପଥରେ ଘଷ ତୁହି। ତା ଶୁଣି ମୁଚି ତୁଷ ହେଲା ଧନ ନେଇନ ଶିଳା ଦେଲା। ବ୍ରାହ୍ମଣ ପାଇନ ଉସତ ସେ ଶିଳା କରି ଶିରସ୍ଥିତ। ଆନନ୍ଦେ ଘେନି ଚଳିଗଲା ଆପଣା ମନ୍ଦିରେ ମିଳିଲା। ସ୍ନାନ ଶୌଚବନ୍ତ ହୋଇ ପ୍ରମୁଦ କେ ପାରିବ କହି। କରାଇ ପଞ୍ଚାମୃତେ ସ୍ନାନ ବିଜେ କରାଇ ସିଂହାସନ। ଗନ୍ଧ ଚନ୍ଦନ ମାଲ୍ୟ ଯେତେ ତୁଳସୀ ଜଳ ହିଁ ସହିତେ। ପୂଜି ଷୋଡ଼ଶ ଉପଚାରେ ପ୍ରଣାମ କଲା କଛା ମୁରେ। ଅନେକ ପୂଜା ଦ୍ରବ୍ୟ ମାନ ଘେନିଣ କରି ନିବେଦନ। ଧୂପ ଦୀପାତି ଦ୍ରବ୍ୟ ଯେତେ ଦେଇ ପୂଜିଲା ଶ୍ରଦ୍ଧା ଚିତେ। ଏହି ପ୍ରକାରେ ପ୍ରତିଦିନ କରି ସନ୍ତୋଷ ତାଙ୍କ ମନ। ବିଚାର କଲା ତା ହୃଦର ଦାରିଦ୍ର୍ୟ ଛାଡ଼ିଲା ମୋହର। ଏ ମହାପ୍ରଭୁଙ୍କ ପ୍ରସାଦେ ଧନ ପୁଞ୍ଜିବି ଅପ୍ରମାଦେ। ଏମନ୍ତ ବିଚାରନ୍ତେ ମନ ତାହା ଜାଣିଲେ ଶାଳଗ୍ରାମ। ଶୁଣ ସୁମନ ଦେଇ ଚିତ ସେ ହରି ମହିମା ଏମନ୍ତ। ଭାବର ବନ୍ଧୁ ସେ ଗୋସାଇଁ ଅଭାବ ମନେ ଭେଟ ନାହିଁ। କାମ କଳ୍ପନା ଯେତେ ଥିବ ସେ କାହିଁ ତାହାକୁ ପାଇବ। ସେହି ଦିନର ରାତ୍ର କାଳେ ସେ ବିପ୍ର ଶୟନର ବେଳେ। ସପନେ ଆଜ୍ଞା ତାକୁ ଦେଲେ ଶୁଣହ ବ୍ରାହ୍ମଣ ତୁ ଭଲେ। ପ୍ରଭାତୁ ଉଠି ମତେ ନେବୁ ମୁଚିକି ଲେଉଟାଇ ଦେବୁ। ସେ ମୋଚି ରାମଦାସ ଭାବ ମତେ ସେ ଅତ୍ୟନ୍ତ ଦୁର୍ଲଭ। ଗୀତ ଗୋବିନ୍ଦ ରସ ଯେତେ ଶୁଣାଉଥିଲା ନୀତି ମତେ। ତହିଁ ମୋ ଯେତେ ସୁଖ ଭାର ତାହା ଜାଣଇ ମନ ମୋର। ଏ ପୂଜା ମୋର କିସ ହେବ ମୂଳ ମୋ ଭକତର ଭାବ। ଏବେ ବହନ ନେଇ ଦେବୁ ନଦେଲେ ନିଶ୍ଚେ ନାଶ ଯିବୁ। ସ୍ୱପ୍ନେ ଏମନ୍ତ ଆଜ୍ଞା ପାଇ ଅନ୍ତର ହେଲେ ଭାବଗ୍ରାହୀ। ତାହା ଜାଣି ସେ ଦ୍ୱିଜବର କମ୍ପି ଉଠିଲା କଳେବର। ପ୍ରଭାତୁ ଉଠି ବେଗେ କଲା ସ୍ନାନ ଶୌଚ ଆଦି କଲା। ଉତ୍ତମ ପାଟ ବସ୍ତ୍ରେ ଧରି ଚଳି ସେ ଗଲା ବେଗ କରି। ମୁଚି ପାରୁ ସେ ହେଲା ଯାଇ ଶ୍ରୀ ଶାଳଗ୍ରାମ ଆଗେ ଥୋଇ। ବଇଲା ନିଅ ତୋର ଧନ ଜାଣିଲି ଧନ୍ୟ ତୋ ଜୀବନ।
ଏ ଯେ ଅନାଦି ନରହରି ସକଳ ଘଟେଛନ୍ତି ପୁରୀ। ଏହି ସେ ଜୀବର କରତା, ଏହି ସେ ଗତି ମୁକ୍ତି ଦାତା। ଏହାଙ୍କ ପାଦେ ଆଶ୍ରା କଲେ ଜୀବ ନିସ୍ତାର ହେବ ଭଲେ। ଏହାଙ୍କୁ ନମଣ ପଥର କେବଳ ବିଷ୍ଣୁ ଭକ୍ତି କର। ତ ଜୀବ ହଇଲା ପବିତ୍ର ସ୍ୱପନ ହେଲା ମତେ ସତ୍ୟ। ବହନ ମତେ ଘେନି ଯିବୁ ମୋ ଭକ୍ତ ପାଶେ ନେଇ ଦେବୁ। ସେ ଗୀତ ଗୋବିନ୍ଦ ରୂପ ଦେ ଶୁଣାଉଥିଲା ମହାନନ୍ଦେ। ଏମନ୍ତ ଆଜ୍ଞା ଦେଲେ ଯେଣୁ ପ୍ରଭୁଙ୍କୁ ଆଣିଦେଲି ତେଣୁ। ଛାଡ଼ି ପଥର ବୁଦ୍ଧି ତୋର ଏବେ ତୁ ସୁଖେ ପୂଜା କର। ଏ ଭବ ସାଗରୁ ତରିବୁ ଭକତ ଭାବେ ଗଣା ହେବୁ। ଏହା ଶୁଣିଲା ଯହୁଁ କର୍ଣ୍ଣ ତକ୍ଷଣେ ହେଲା ଦିବ୍ୟ ଜ୍ଞାନ। ଉଠି କପାଳେ କର ଦେଲା ବ୍ରାହ୍ମଣ ଚରଣେ ନମିଲା। ସେ ଶାଳ ଗ୍ରାମ ପୂଜା କରି ତକ୍ଷଣେ ଗଲା ନିଜ ପୁରୀ। ଦିବ୍ୟ ଆସନେ ବସାଇଲା ଅନେକ ଦଣ୍ଡବତ କଲା। ତୁଳସୀ ଦଳ ଚନ୍ଦନରେ ପୂଜିଲା ଅତି ଆନନ୍ଦରେ। ଶ୍ରୀଗୀତ ଗୋବିନ୍ଦ ସେ ଗାନ କଲା ପ୍ରଭୁଙ୍କ ସନ୍ନିଧାନ। ବଇଲା ହେ ଭଗବାନ ମୁଁ ଅତି ପତିତ ଦୁର୍ଜନ। ଅଜ୍ଞାନହୀନ ଜାତି ଅଟେ ନିଶି ଦିବସ ଚର୍ମ କାଟେ। ଅନେକ ହୀନ କର୍ମ କରି ଅଛବ ଜାତି ସମସରି। ଧିକ ହେଉ ଏ ମୋ ଜୀବନ ନାହିଁ ମୋହର ବୁଦ୍ଧି ଜ୍ଞାନ। ନିରତେ ଦୁର୍ଗନ୍ଧ ଆବୁରି ବଞ୍ଚଇ ସୁରାପାନ କରି। ନୁହେଁ ମୁଁ କେବେ ଶୁଚିବନ୍ତ ନ ଜାଣେ ଆଚାର କେମନ୍ତ। ଏମନ୍ତ ପ୍ରାଣୀ କି କେମନ୍ତେ କୃପା ଯେ କଲ କହ ମତେ। ଏଣୁ ଜାଣିଲି ନିଷ୍ଠା କରି ପରମ ଦୟାଳୁ ଶ୍ରୀହରି। ଅଧମ ଉଦ୍ଧାରଣ ବାନା ଅରକ୍ଷ ଜନ ବଜ୍ର ସେହ୍ନା। ଏମନ୍ତ ବଲିନ ତ୍ୱରିତେ ଛାଡ଼ିଲା ନିତ୍ୟ କର୍ମ ଯେତେ। ଡୋର କୌପୁନୀ ଆଶ୍ରା କଲା ବୈଷ୍ଣବ ଭେକ ଆବୁରିଲା। କରେ କଙ୍କଣ ଭୁଜ ମୂଳେ ତୁଳସୀ କାଷ୍ଠ ମାଳ ଗଳେ। ଆନନ୍ଦ ହୋଇଗଳେ ଭରି ହୃଦୟ ସ୍ଥଳ ଯାକ ପୁରୀ। ଚରଣେ ବାନ୍ଧିଲା ଗାଗୁଡ଼ି ଚାଲନ୍ତେ କରେ ଘୂର ରଡ଼ି। କରେ ଧରିଣ କର ତାଳ ବଜାଏ ନିତ୍ୟ ହୋଇ ଭୋଳ। ଶ୍ରୀଗୀତ ଗୋବିନ୍ଦ ରୂପ ଦେ ଗାନ କରଇ ଘୂର ନାଦେ। ଶ୍ରୀକୃଷ୍ଣ ମନେ ମନେ ଧ୍ୟାଇ ଭାବରେ ଗଦ ଗଦ ହୋଇ। ଅଙ୍ଗ ପୁଲକ ରୁମା ଭଳି ନେତ୍ରୁଲୁତକ ଧାରା ଗଳି। ଛାଡ଼ିନ ଦେହ ବୁଦ୍ଧି ତାର ବଇଲେ ନମେ ବେଣୁଧର। ଜାମାୟା ଦେବଙ୍କୁ ଦୁର୍ଲଭ ଚହିଁ ମୋହିତ ସଦାଶିବ। ମୁନିମାନଙ୍କୁ ଅଗୁଚର କାହୁଁ ଜାଣିବି ମୁହିଁ ଛାର। ଯେବେ ତୁ ଦେବ ଚିନ୍ତାମଣି ସକଳ ଜୀବର କାରେଣୀ। ଦେଖିବି ନିଜ ରୂପ ତୋର ତେବେ ମୋ ମନ ହେବ ସ୍ଥିର। ନୋହିଲେ ମରିବି ଅବଶ୍ୟ ସତ୍ୟ କହିଲି ପିତବାସ। ରଖ ନ ରଖ ତୁମ୍ଭ ଇଚ୍ଛା ମୁଁ ଏବେ ଘେନିଲି ଏ ଦୀକ୍ଷା। ଏମନ୍ତ ବୋଲି କାଷ୍ଠା କରି କେବଳ ଭଜୁଥାଏ ହରି। ଅନ୍ନ ଭୁଜନେ ନାହିଁ ଆସ କେବେ ଦେଖିବି ପିତବାସ। ଏମନ୍ତ ଦିବସ ସର୍ବରି ପ୍ରଭୁ ଚାମୁରେ ନୃତ୍ୟ କରି। ବଞ୍ଚିଲା କରି ହରି ଧ୍ୟାନ ତାହା ଜାଣିଲେ ଭଗବାନ। ଯେ ପ୍ରଭୁ ଭକତ ବତ୍ସଳ ଭକତ ଭାବ ମୂଳ ତାର। ନ ଘେନେ କ୍ରିୟା ଅଭିମାନ ନ କରେ ଯଜ୍ଞ ତପ ଦାନ। ତୀର୍ଥ ବ୍ରତରେ ନୁହେଁ ବଶ କେବଳ ମୂଳଟି ବିଶ୍ୱାସ। ନିଷ୍କାମ ଶୁଦ୍ଧ ବୁଦ୍ଧି ଯାର ସେ ଅଟେ ବାନ୍ଧବ ତାହାର। ନିଷ୍ଠା ଅନିଷ୍ଠା ତାର ନାହିଁ ଜାତି ଅଜାତି ଭିନ୍ନ କାହିଁ। କେବଳ ଶୁଦ୍ଧ ପ୍ରେମ ଭାବ ଜାଣି ତାହାର ପଦ୍ମନାଭ। ଭାବେ ବ୍ରାହ୍ମଣ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ।
ସେ ମୁଚି ରାମ ଦାସ ପାଶ ଯାଇ ନ ହଇଲେ ପ୍ରବେଶ। ଦେଖିଲେ କରୁଅଛି ନୃତ୍ୟ ମୁଣ୍ଡ ହଲାଇ ଯୋଡ଼ି ହସ୍ତ। ତ୍ରିଭଙ୍ଗୀ କରି ଦେଇ ପାଦ ଶ୍ରୀଗୀତ ଗୋବିନ୍ଦର ପଦ। ଭାବରେ ଗାନ କରୁଛଇ ନାଚଇ ଗେହ୍ଲାଇ ଗେହ୍ଲାଇ। ଦଣ୍ଡ ଦଣ୍ଡକେ ଭାବ ଭୋଳେ ଶ୍ରୀଶାଳ ଗ୍ରାମ ପାଶେ ମିଳେ। ଯେସନେ ମହାମତ ବାଇ କିସ ବଇଲେ କିସ ହଇ। ତାହା ଦେଖିନ ବ୍ରହ୍ମରାଶି ଅଳପ ମନ୍ଦ ମନ୍ଦ ହସି। ବଇଲେ ଶୁଣ ଆରେ ଦାସ ସ୍ୱରୂପ କହ ଆମ୍ବ ପାଶ। କିପାଇଁ ଏତେ ନୃତ୍ୟ କରୁ ରାତ୍ର ଦିବସ ଗାଇ ମରୁ। କିସ ହଇବ ଏହା କଲେ ତା ମତେ କହ କି ନା ଭଲେ। ତା ଶୁଣି ମୁଚି ରାମ ଦାସ ପ୍ରଣାମ କରି ବିପ୍ରପାଶ। ବଇଲା ଶୁଣ ହେ ଗୋସାଇଁ ସ୍ୱରୂପ କହୁଅଛି ମୁହିଁ। ଦିନେ ଏକଇ ବ୍ରାହ୍ମଣ ଏ ନୀଳମଣି କି ଦେଖିନ। ମତହୁଁ ମାଗି ଘେନି ଗଲା କେଜାଣେ କିସ ସେବା କଲା। ସେ ପୁଣି 4 ଦିନ ଅନ୍ତେ ଫେରାଇ ଆଣିଦେଲା ମତେ। ବଇଲା ଏଟି ନାରାୟଣ ସେବ ତୁ ଏହାଙ୍କ ଚରଣ। ସାକ୍ଷାତେ ନୟନେ ଦେଖିବୁ ସୁଖେ ମୁକତି ଗତି ହେବୁ। ତୁମ୍ଭେ କି ଆଜ୍ଞା ଦେଉଅଛ ତା ଶୁଣି ବୋଲନ୍ତି ଶ୍ରୀବତ୍ସ। ଶୁଣ ରେ ମୁଚି ରାମ ଦାସ ସେ ହରି ମହିମା ଅଶେଷ। ଯୋଗୀନ୍ଦ୍ର ଯୁଗ ମାର୍ଗେ ଧ୍ୟାନେ ନ ଦେଖି ନ ପାରନ୍ତି ଦିନେ। ତା ପୁଣି ଦେଖିବୁ କେମନ୍ତେ ଏହା ବିଚାରୁଅଛୁ ଚିତ୍ତେ। ଏକଥା ନୁହଁଇ ଉଚିତ ତା ଶୁଣି ବୋଲେ ହରି ଭକ୍ତ। ଶୁଣ ହେ ବ୍ରାହ୍ମଣ ଗୋସାଇଁ କଥାଏ କହିବଇ ମୁହିଁ। ସ୍ୱାମୀର ସ୍ନେହ ଯେବେ ହେବ ତା ପତ୍ନୀ ଅସୁନ୍ଦରୀ ଥିବ। କାଣୀକୁ ବୁଝି ଛୁଟି କେମ୍ପି ହୋଇ ନଥିବ ସେ ଯଦ୍ୟପି। କିଛି ହିଁ ଗୁଣତା ନଥିବ ସ୍ୱାମୀର ଦୟା ଏକ ହେବ। ବେଳେ ସେ କାଳେ ନେଇ ଧରି ସୌଭାଗ୍ୟ ବୋଲାଏ ସେ ନାରୀ। ଯେଡ଼େ ସେ ହେଉ ରୂପବତୀ ଶ୍ରଦ୍ଧା ନ କରେ ଯେବେ ପତି। କି ହେବ ଯେତେ ଗୁଣ ଥିଲେ ଏହା ବିଚାର କର ଭଲେ। ସେ ଗୁଣ ଗ୍ରାହୀ ଭଗବାନ ଅବଶ୍ୟ ଦେବେ ଦରଶନ। ନୋହିଲେ ମୋର ପ୍ରାଣ ଯିବ ହତ୍ୟା ତାହାର ପରେ ହେବ। ଏମନ୍ତ ଶୁଣି ଚକ୍ରପାଣି ଭଜନ ପ୍ରେମ ମନେ ଗୁଣି। ବଇଲେ ଧନ୍ୟ ତୋ ଜୀବନ ବେଗେ ତୁ ଭୁଜରେ ନୟନ। ଆମ୍ଭେଟି ବରଦାତା ତୋର ଦେଖିବୁ ସ୍ୱରୂପ ଆମ୍ଭର। ତା ଶୁଣି ମୁଚି ରାମ ଦାସ ଆନନ୍ଦ ସାଗରେ ପ୍ରବେଶ। ସେ କ୍ଷଣି ବୁଜିଲା ନୟନ ଦେଖିଲା ମଦନ ମୋହନ। ଅନ୍ତରେ ଦରଶନ କଲା ନୟନ ଫେଡ଼ି ଚାହିଁ ଦେଲା। ସାକ୍ଷାତେ କଲା ଦରଶନ ପ୍ରଭୁ ହଇଲେ ଅନ୍ତର୍ଧ୍ୟାନ। କହୁକେ ତାହାର ଆନନ୍ଦ ଭଜନ ଗୋପାଳ ଗୋବିନ୍ଦ। ଜୀବନ୍ତେ ସୁଖେ ଦିନ ନେଲା ଅନ୍ତେ ସେ ବିଷ୍ଣୁ ଲୋକ ଗଲା। ଶୁଣ ହେ ମନୁ ନୃପନାଥ ଏ ଦାଢ୍ୟ ଭକ୍ତିର ସାମୃତ। ଏତେ ନିର୍ମଳ ଚିତ୍ତ ଯାର ସେ ହରି ମହିମା ସାଗର। ସକଳ ଜୀବର ଠାକୁର ଭକତ ଭାବ ମୂଳ ତାର। ଏଣୁ ଭକତ ରାମ ଦାସ କଲା ସାଧୁଙ୍କ ପାଶେ ଆସ। କୃପା କରିବେ ସେ ହୁମରେ ଭଜଇ ଦେବ ଶ୍ରୀପୟରେ। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ମୁଚି ରାମ ଦାସ ଦାଢ୍ୟ ଭାବ ବର୍ଣ୍ଣନେ ନାମ 24 ଅଧ୍ୟାୟ।